morning friends, I am Prabhati Barik. Welcome to my YouTube channel PR Collaborative Education. आज आम पढ़ा लर्निंग करूँ फर्स्ट क्लास आज सेकेंड क्लास लर्निंग रो आज मेनली क्या फोकस करबा आम शिक्षण प्रक्रियार साधारण वैशिष्ट्य जनरल प्रिंसिपल और कैरेक्टरिस्टिक्स ऑफ लर्निंग प्रोसेस शिक्षण प्रक्रियार आम वैशिष्ट्य कौन जाना शिक्षण कौन जान मॉडिफिकेशन ऑफ बिहेवियर को आम लर्निंग कहूँ पुणी मॉडिफिकेशन परिवर्तन करवा बिहेवियर केमती स्थायी चेंज टेम्पोरारी चेंज को ग्रहण करूँ स्थायी चेंज बा परमानेंट चेंज को आम ग्रहण करुच्ची पुणी कौन कही अनुभूति बेस रे तालीम दिया सेटा को आम शिक्षण कहवा बुझे शिक्षण बहुत गुड़ा संज्ञा दिया आज आम कौन करवा शिक्षण प्रक्रियार साधारण वैशिष्ट्य बा तार कौन जनरल प्रिंसिपल रही नियम कौन रही को जानिबा देख फास्ट आसला शिक्षण सार्वजनीन सार्वजनीन कौन यूनिवर्सल यूनिवर्सल कहले बुझीपार समस्ते शिखे पशु पक्षी मनीष समस्त शिक्षण आवश्यक तुम्हें मेनली जानी मनीष बाट पड़ो मनीष शिख मनीष को व्यवहार शिखा जानी एगुड़ा सी किंतु कौन कौन यूनिवर्सल सार्वजनीन गोटे पशु पक्षी शिक्षण देख गोटे छोट पक्षीर छुआ जो जन्म हो माँ ताको शिखे दूचु कौन खाइबू कौन खाइबुनी खुंटी खुंटी खाइबू सब से कह किसी दिन ता माँ ताको धरिकी बुलाऊँ तापर से पिला माने जो छोट छोट पक्षी छुआ निजे निजे बुलूँ कहीं ताकर तालीम टाइम थाए शिक्षण समय थाए जोटी ता माँ ताको कौन खाइबू कौन खाइबुनी शिक्षा दिए खाଇବା आनिकी भी थुंटरे दिए बुझेगा तेणु शिक्षण समस्ते पशु पक्षी भी शिखे मनीष भी शिख समस्त शिक्षण आवश्यकता रही बुझेगा शिक्षण समयोजित कराई थाए लर्निंग इज एडजस्टमेंट समयोजित कौन शिक्षण एडजस्टमेंट मान हूँ समयोजित माने अन्य सहित परिवार सदस्य तो छोट पिला किए जन्म है परिवार अन्य सदस्य मान सहित किपरि सी एडजस्ट कर निजक देखि चलो तापर धीरे धीरे समाज सहित केमती एडजस्ट करके चलो तापर गोटे इन्वायरमेंट सहित एडजस्ट करके चलचे धरा जाओ आमे कौटी अच्छु समशीतोष्ण अंचल जदि आम हिममंडल को जीव गरम पोशाक पिंधब तेणु निजक आम कौन कले इन्वायरमेंट अनुଯାयी एडजस्ट करने जमती आम देह को आम गरम पोशाक ढांकीदेले एडजस्ट करने तमती छुआ गोटे निजे जहाँ कह कौन सब परफेक्ट हम कि हेनी केत समाजर कथा भी शुणीते हम केत गुरुजन मान द्वारा आचरण भी ग्रहण करते धर जाओ गोटे एवं सी खेलवाई चाहूँगी से खेलवाई चाहूँ किंतु गुरुजन मैंने कि बापा हो कि माँ हो तो मना कले ना एबे खेल ना एबे पढ़ बुझे तेणु सी कौन करना एवं खेलवा जावा द्वारा बापा माँ विरक्ति होती तेणु से कौन कर से पढ़ुची माने बापा माँ सहित एडजस्ट करुच्ची बुझीगला धरा जाऊ गोटे साइकल जेटी हैंडल अच्छी जो पेडल अच्छी गोड़े से पेडल करने आम करवा हैंडल दिगटा को चेंज करने पड़ो से करवा आम इच्छा अनुजाई आम चलेबा कि हैंडल को पेडल जगार लगेदेवा पेडल को हैंडल जगार लगेदा हम कि धर जो गोटे साइकल भी चलाऊँ आम ता सहित भी एडजस्ट करुँ समाज सहित केमती एडजस्ट करुँ धर जो आमर नीति नियम अच्छी ना रास्तार बाम पटे चल आम साइकल धरले डाहाण पटे चले सेमती करमती करूँ तेणु शिक्षण द्वारा आम समयोजित होता बुझीगला शिक्षण आमको समयोजित कराई थाए ओके नेक्स्ट देख शिक्षण व्यवहार प्रगतिशील परिवर्तन आनी थाए यहाँ तो मुझे स्किनर को नियम एक्सप्लेन बेले बुझे दी जदि गोटे पिला को कौन कर जाए तालीम दिज्व शिखाव ताले कौन हम शिक्षण से कहला से शिक्षण कौन प्रगतिशील व्यवहार टाक आम शिक्षण नौचु जदि गोटे पिला समाजर नीति नियम मानिला गुरुजन मान भक्ति करला देशर भलपाई काम कला से हूँ तार प्रगतिशील परिवर्तन किंतु जदि से समाजर नीति नियम को मानिलानी मदपान कला तापर अभद्र व्यवहार प्रदर्शन कला ताने से उन्नति नहीं अवनतिशील आड़क गला तेणु जी प्रगतिशील उन्नतिशील व्यवहार परिवर्तन आसो से आमर शिक्षण कह देख तापर 4 नंबर पॉइंट शिक्षण हूँ वृद्धि वृद्धि कौन कही
ଓଜନ ବଢ଼ିବ, ଉଚ୍ଚତା ବଢ଼ିବ, ଏଗୁଡ଼ାକ ଆମର ବୃଦ୍ଧି କୁହାଯାଇଥିଲା। ହାତ ଗୋଡ଼ର ପ୍ରସାରଣ ଏଗୁଡ଼ାକ ବୃଦ୍ଧି କୁହାଯାଇଥିଲା। ଆମର ବୃଦ୍ଧି ପଢ଼ିଲା ମୁଁ ତୁମକୁ କହିଥିଲି ମୁଁ 5ଟା ଷ୍ଟେଜ୍ ରହିବ। 5ଟା ଷ୍ଟେଜ୍ ରହିଲା ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା ବା ବାର୍ଦ୍ଧକ୍ୟ ଅବସ୍ଥା। ତେଣୁ ପ୍ରତି ଷ୍ଟେଜ୍ ଯେଉଁ ଆମର 5ଟା ଷ୍ଟେଜ୍ ରହିଲା, ଯେତେବେଳେ ଶୈଶବ ଅବସ୍ଥାରୁ ବାଲ୍ୟ ଅବସ୍ଥା ଆଡ଼କୁ କିମ୍ବା ବାଲ୍ୟ ଅବସ୍ଥାରୁ କୈଶୋର ଅବସ୍ଥା ଆଡ଼କୁ, କୈଶୋର ଅବସ୍ଥାରୁ ପରିଣତ ଅବସ୍ଥା ଆଡ଼କୁ ଆମେ କିଛି ନା କିଛି ଅନୁଭୂତି ଗ୍ରହଣ କରୁଛୁ। ଧରାଯାଉ ମେନଲି ମୁଁ ତୁମକୁ କହୁଛି କୈଶୋର ଅବସ୍ଥାରେ ଯୌନଗତ ଲକ୍ଷଣ ପ୍ରକାଶ ପାଏ। ତେଣୁ ଆମେ କିଛି ଏକ୍ସପିରିଏନ୍ସ ସେଠି ପାଉଛୁ। ଏହି ସମୟରେ ନିଶ ଦାଢ଼ି ଉଠିବ କି ଝିଅମାନଙ୍କର ଏହି ସମୟରେ ଆମର ଋତୁସ୍ରାବ ଷ୍ଟାର୍ଟ ହେବ, କିଛି ଅନୁଭୂତି ମିଳୁଛି ନା। ତେଣୁ ଯେଉଁ ଅନୁଭୂତି ମିଳୁଛୁ ପ୍ରତି ଅନୁଭୂତିରୁ ଆମେ କିଛି କିଛି ଶିକ୍ଷା କରୁଛୁ। ତେଣୁ ଶିକ୍ଷଣ ମଧ୍ୟ ଗୋଟେ ବୃଦ୍ଧି, ଆଉ ବୃଦ୍ଧି ଦ୍ୱାରା ଆମେ କିଛି ଅନୁଭୂତି ପାଇଲୁ, ସେଇ ଅନୁଭୂତିକୁ କୁହାଗଲା ଶିକ୍ଷଣ। ବୁଝିହେଲା? ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ମାନେ ସେ କ'ଣ କହୁଛି ଦେଖ, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଦିଆଯାଇଥିଲା ଯେମିତି ବିକାଶ କ'ଣ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଦେଇଥିଲି। ହୋମ୍ ଟୁ ଟର୍ମ ଯିବ ମାନେ ଛୁଆଟା ଜନ୍ମ ହେବା ମାତୃଗର୍ଭରେ ରହିଲା ପାଖରୁ ମଶାଣି ପର୍ଯ୍ୟନ୍ତ କ'ଣ ଚାଲିବ ଆମର ବିକାଶ ଚାଲିବ। ସେଇଭଳି ଶିକ୍ଷଣ ମଧ୍ୟ କ'ଣ ଜନ୍ମରୁ ମାତୃଗର୍ଭ ରହିଲା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଶିକ୍ଷଣ ଚାଲିବ। ଗୋଟେ ତ ଅଛି, ମୋତେ ଏତେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ତଥାପି ମାତୃଗର୍ଭରେ ରହିକି ମଧ୍ୟ ଗୋଟେ ପିଲାଟେ କ'ଣ ଗପ ଶୁଣୁଥାଏ, ମୋକ୍ଷ ପ୍ରାପ୍ତିର ଗପ। ଯେତେବେଳେ ସେ ଜନ୍ମ ହେଲା ସେ ସବୁଟା କହିପାରିଲା, କିନ୍ତୁ ଶେଷ ଟାଇମ୍ରେ ସେ ଶୋଇଯାଇଥିଲା ମାତୃଗର୍ଭରେ। ସେତିକି ଛାଡ଼ିକି ଆଉ ସେ ସବୁ କହିପାରିଲା। ତାପରେ ତାକୁ ପଚରାଗଲା ଯେ ତୁ କେଡ଼େ ଶୋଇଲେ ନା, ମୋ ମା' ଯେତେବେଳେ ଭଗବତ ଗୀତା ଶୁଣୁଥିଲେ ସେତେବେଳେ ମୋ ମା' ଶୋଇ ପଡ଼ିଲେ, କିନ୍ତୁ ମୁଁ ସେଇ ଅବସ୍ଥାରେ ଜାଗ୍ରତ ଥିଲି, କିନ୍ତୁ ଶେଷ ଟାଇମ୍ରେ ପିଲାଟା ଶୋଇପଡ଼ିଛି। ତେଣୁ ମାତୃଗର୍ଭରୁ ମଧ୍ୟ ଆମର ଶିକ୍ଷଣ ଆରମ୍ଭ ହୋଇଯାଇଥାଏ। କେତେବେଳେ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ସମୟରେ ଶିକ୍ଷଣ ରହିଯାଏ ନାହିଁ। ଆମେ ଭାବୁଛୁ ମେନଲି ଶିକ୍ଷଣ ରହିଯାଉଛି, କିନ୍ତୁ ଆମେ ଦେଖ ହାଟ ବଜାରକୁ ଗଲେ କିଛି କଥା ଶିଖିଲେ, ଅନ୍ୟ ଲୋକମାନେ ଯେତେ ଲୋକମାନଙ୍କ ସହିତ ମିଶିବ ସେତେ କିଛି ଅଭିଜ୍ଞତା, ତାଙ୍କ ଅଭିଜ୍ଞତା କିଛି ତମ ଅଭିଜ୍ଞତା ସହିତ ମିଶିଲା। ତେଣୁ ପ୍ରତି ସ୍ଥାନରେ ବୟସ ବୃଦ୍ଧି ସହିତ କିଛି ନା କିଛି ଅଭିଜ୍ଞତା ଆମେ ହାସଲ କରୁଛୁ। ତେଣୁ ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, କେବେ ହେଲେ ସରିଯିବ ନାହିଁ ବା କେବେ ଅଟକି ଯାଏ ନାହିଁ। ବୁଝିହେଲା? ନେକ୍ସଟ ଶିକ୍ଷଣ ସଂକ୍ରମଣାତ୍ମକ। ଶିକ୍ଷଣ ହେଉଛି କ'ଣ ସଂକ୍ରମଣାତ୍ମକ ବା ଟ୍ରାନ୍ସଫରେବୁଲ୍। କ'ଣ ଶିକ୍ଷଣ ଗୋଟିଏ ପ୍ରକ୍ରିୟାରୁ ଆଉ ଗୋଟେ ପ୍ରକ୍ରିୟାକୁ କ'ଣ କରିଥାଏ ସ୍ଥାନାନ୍ତରିତ ହୋଇଥାଏ। ଧରାଯାଉ ମୁଁ ସାଇକେଲ ଚଲା ଶିଖିଛି, ମୁଁ କ'ଣ କରୁଛି ସାଇକେଲ ଚଲା ଶିଖିଛି, ତେଣୁ ମୋର ହାତରୁ ଯେଉଁ ଷ୍ଟ୍ରଙ୍ଗ ଗୋଟେ ହ୍ୟାଣ୍ଡେଲକୁ ସମ୍ଭାଳିବାର ଆସିଯାଇଛି ମୋ ଶରୀରରେ, ମୁଁ ଯେତେବେଳେ ସ୍କୁଟି ଚଲେଇବି ନା ସେ ତାକୁ ସାହାଯ୍ୟ କରିବ। ଏଇଟା ହେଉଛି ସଂକ୍ରମଣାତ୍ମକ। ବୁଝିହେଲା? ଯଦି ମୁଁ ସାଇକେଲ ଚଲା ଶିଖିଛି ସ୍କୁଟି ଚଲେଇ ପାରିବି ବା ମୋତେ ସାହାଯ୍ୟ କରିବ, ଇଜି ହେବ, କାରଣ ମୋ ହାତରେ ଷ୍ଟ୍ରେନ୍ଥ ଆସିଯାଇଥିବ। ବୁଝିହେଉଛି? ଦିଗ କେମିତି ମୁଁ କାଟିବି, ହର୍ନ କେଉଁଠି ମାରିବି, ଯେଉଁଠି ସାଇକେଲ ଚଲାଇବା ବେଳେ ମୁଁ ବେଲ୍ ବଜାଉଥିଲି, ଯେତେବେଳେ ମୁଁ ବାଇକ୍ ଚଲାଇବି ସେଠି ହର୍ନ ଦେଇତେ ହେବ, ମାନେ ଟର୍ଣ୍ଣିଂ ମୋର ପ୍ରାକ୍ଟିସ୍ ଅଛି। ତେଣୁ ଆପେ ଆପେ ଆଙ୍ଗୁଳି ତା ଉପରକୁ ଚାଲିଯିବ ଯେ ଏଠି ହର୍ନ ଦେବା ଦରକାର। ବୁଝିଲା? ଏଇଟା ହେଉଛି ଶିକ୍ଷଣ ସଂକ୍ରମଣାତ୍ମକ ବା ଗୋଟିଏ ଉତ୍ସରୁ ଆଉ ଗୋଟେ ଉତ୍ସକୁ କ'ଣ କରେ ସିଏ ସଂକ୍ରମିତ ହୋଇଯାଏ। ନା କରୋନା ଭାଇରସ୍ ଭାବିବନି ଜଣଙ୍କ ପାଖରୁ ଆଉ ଜଣକୁ ସଂକ୍ରମିତ ହୋଇକି ଯାଉଛି। ବୁଝିଲା? ଶିକ୍ଷଣ ହେଉଛି ସଂକ୍ରମଣାତ୍ମକ, ମାନେ ଗୋଟିଏ ଯଦି ଶିକ୍ଷଣ ତୁମ ପାଖରେ ଥିବ ସେ ଆଉ ଗୋଟେ ଶିକ୍ଷଣ ଯେତେବେଳେ ଶିଖିବା ବେଳେ ସାହାଯ୍ୟ କରିବ। ବୁଝିଲା? ତା ବୋଲି ନୁହେଁ ଯେ ମୁଁ ପାଠ ପଢ଼େଇ ଜାଣିଛି ଭଲ ରୋଷେଇ କରିନି, ସେମିତି ନାହିଁ। ଯେମିତି ମୁଁ କହିଲି ଏମିତି ମୁଁ ସାଇକେଲ ଚଲା ଶିଖିଛି, ତେଣୁ ବାଇକ୍ ଚଲେଇବାରେ ମୋତେ ସେଇଟା ସାହାଯ୍ୟ କରିବ। ଏଇଟା ହେଉଛି ଶିକ୍ଷଣ ସଂକ୍ରମଣାତ୍ମକ। ହେଲା? এই ଯେଉଁ ଶିକ୍ଷଣ ସଂକ୍ରମଣାତ୍ମକ ଟ୍ରାନ୍ସଫରେବୁଲ୍, ଏଇଟା ପୁଣି 3ଟା ପାର୍ଟ ଅଛି। ଗୋଟେ ହେଉଛି ଦେଖ ଯେମିତି ମୁଁ ତୁମକୁ କହିଲି ସାଇକେଲ ଚଲେଇ ଶିଖିଛି, ବାଇକ୍ ଚଲେଇ ପାରିବି। ତାପରେ କହୁଛି ଆଉ ଗୋଟେ କ୍ଷେତ୍ରରେ ଶିକ୍ଷଣ ପୁରା ସଂକ୍ରମଣାତ୍ମକ ନୁହେଁ ବା ସେ ଟୋଟାଲି ହେଲ୍ପ କରେନି। କେଉଁଠି ନା ଯଦି ମୁଁ ପାଠ ପଢ଼େଇ ପାରୁଛି ମୁଁ ଭଲ ରୋଷେଇ କରିବି, କାରଣ ଆ ସହିତ ଆର କିଛି ସମ୍ପର୍କ ନାହିଁ। ବୁଝିହେଲା? ଓକେ। ଏଇ ଯେଉଁ ଶିକ୍ଷଣ ସଂକ୍ରମଣ କ'ଣ କୁହାଯାଏ ସେଟାକୁ ପଜିଟିଭ୍
ट्रांसफरेबल आ नेगेटिव ट्रांसफरेबल आ होची जीरो ट्रांसफरेबल ये तीनटा भाग अच्छी गोटे हूँ पॉजिटिव गोटे हूँ नेगेटिव आ गोटे हूँ जीरो देख पॉजिटिव रे कौन होची मु साइकिल चलाई पारुची बाइक चलाई पारली नेगेटिव रे कौन होची जेतेबेले मु इंडिया रे बाइक चलाउची जेतेबेले इंडिया रे बाइक चलाउची बुझी होची किंतु अमेरिका गले चलै पारु ना कारण आमर जोटा लेफ्ट तांकर राइट रे चलेबे आम जोटा राइट तांकर लेफ्ट तांकर सही अनुଯାयी चेंज होची कोन स्टीयरिंग तेणु सेटा कौन होची नेगेटिव इफेक्ट करुची जेतेबेले मु इंडिया रे चलै पारुतली किंतु अमेरिका रे चलै पई मते असुविधा कोन करूची इंडिया रे चलैबा प्रणालीटा मते असुविधा करूची सेठी हला नेगेटिव ट्रांसफरेबल जीरो कोटा जोडा मु कहली धर जो मु पाठ पढै पारुची तो रुसै करि पारु नाही सेटा होची जीरो काहे ना पाठ पढैबा संग रुसै करबार किछि संपर्क नाही ओके नेक्स्ट देखो शिक्षण परिवेष्टनगत ये पढ़ा सरी देख परिवेष्टनगत कौन जो भल परिवेश रहा से भल कथा शिखब जो खराब परिवेश रहा खराब कथा शिखब भल परिवेश रहा पिला पाखे जो माने जीन जो आमर रहा से जीन रू भल जीनटा कौन हम विकसित हम खराब जीनटा भल जीन विकसित है बेले सी तले दाबी होकर रु जदि पिलाटी खराब परिवेश रहा तार भल जीन अधिका थाई पारे किंतु सी दाबी होकर खराब जीनटा अधिका एक्टिव हम बुझेगा तेणु शिक्षण हूँ परिवेष्टनीगत परिवेष्टनी फास्ट भी पढ़ी इंटरेस्ट फास्ट यूनिट रे पढ़े ना शिक्षण क्या द्वारा मेनली प्रभावित हुए निजर आग्रह द्वारा द्वितीय मोटिवेशन द्वारा तृतीय पढ़ी परिवेष्टनी मैंने शिक्षण को आम तीनटा आम शिक्षण को भी एमती करदे पारिबा ट्रायंगल करदे पारिबा जे एठी रहला हचु लर्निंग एठी रहबा हमर इंटरेस्ट मोटिवेशन और एनवायरनमेंट ओके समस्यार समाधान ये भी पढ़ाई जड़े संज्ञा देते केमती गोटे समस्यार समाधान कर शिक्षण साहाय्य करे आम विभिन्न अनुभूति ज्ञान करम जीवन में बयस बढ़ा सहित विभिन्न स्थान रू जाकर विभिन्न समस्या पड़ी आम विभिन्न अनुभूति आरोहण करें से अनुभूति कौन आम जीवन में प्रत्येक जीवन में कही छोट गोटे उदाहरण देती जे घर धर जाऊ जड़े घर कर तार से देखला आगे पैसा इनवेस्ट केमती कर पैसा एडजस्ट कला पैसा पर से भावला इटा वाले सीमेंट केमती आसो एना तो लॉकडाउन गाड़ी तो नहीं तेणु प्रोब्लेम रही निज पाखे अनुभूति रही अनुभूति आधार करके सी जो प्रोब्लेम सब आसे ताकू से सॉल्व करिवो सेटा हला शिक्षण ओके नेक्स्ट देखो शिक्षण औपचारिक अनौपचारिक और अणानुष्ठानिक ये शिक्षण कौन केमती हो पार शिक्षण गोटे औपचारिक भाव में हो गोटे अनौपचारिक भाव में हो गोटे अणानुष्ठानिक भाव में शिक्षण हो पार औपचारिक कौन औपचारिक हूँ गोटे निर्दिष्ट श्रेणी कक्ष थी निर्दिष्ट बयसर पिला थे निर्दिष्ट समय सीमा थी निर्दिष्ट सिलेबस थी मन रहा औपचारिक शिक्षार 4टा जिनस थी गोटे हूँ निर्दिष्ट पिला चाइल्ड लिखिदे तापर हूँ टाइम निर्दिष्ट समय थी सिलेबस थी सिलेबस निर्दिष्ट टीचर थे आउ गोटे हूँ प्लेस निर्दिष्ट प्लेस थी ओके यही 5टा जिनस थी कौटी औपचारिक शिक्षार बुझेगा निर्दिष्ट स्थान तापाई चयन कराई से ब्लैकबोर्ड लगी श्रेणी कोठरीटे ओके चाइल्ड थे कि सेम एज कौन है सेम एज रो चाइल्ड बुझीपार सेम एज रो चाइल्ड थे धर जो मेले आम 4th क्लास नहीं जावा देख मिनिमम पाखापाखि एज रे सब थे है सेम एज चाइल्ड टाइम थी के 10टा रू 4टा पढ़ा होची तापरे सिलेबस थी तापरे टीचर थे कौन थे टीचर थे ओके देख तेने फॉर्माल बुझीपार कौन से 5टा जिनस कौन कौन रहा कहीदेली से केडी मिल पारे से शिक्षाटा स्कूल कॉलेज बा यूनिवर्सिटी बुझेगा आमर जो स्कूल कॉलेज यूनिवर्सिटी आम पाठ पढ़ु से मिल पारे इनफॉर्माल कौन ये निर्दिष्ट श्रेणी गृह निर्दिष्ट पिला माने समवयसर पिला निर्दिष्ट श्रेणी गृह शिक्षक समय सीमा
ଧର जो आम हाट बजार को जाऊे देखिए छोट छोट छुआ को सब बर्तमान तो बढ़िया सिस्टम होगलानी से सब कहुच्छी कौन हॉस्पिटल बुलेकी देखाओ हॉस्पिटल बुलेकी देखाओ डाक ऑफिस बुलेकी देखाओ गोटे पढ़ेला बेले गोटे रोचे पछुआड़े गोटे तुम मार्क कर कि ना से रोचे हॉस्पिटल बुलेकी देखाओ पिला कि डाक्तरखाना बुले पोस्ट ऑफिस बुलेकी देखाओ हाट बुलेकी देखाओ कहीं लिखाऊ से हूँ इनफॉर्माल देखो से हाट को गला परिवार ना शिखेबा हेनी से हाट को गला निजे देखला ये बैगण ये आलू ये जनी ये सारू ये से जहाँ भी देखला सी तुमको पचारा बुझेगा सी कौन कर जदि गोटे टीचर सहित गला कि गुरुजन लोक सहित गला ताकू तुम्हें कह हाटर आलू मिले सारू मिले जनी मिले एमती कहवा किसी दरकार नहीं सी जो हाट को गला सी तुमको क्वेश्चन करुच्ची जे यही परिवार ना कौन से परिवार ना कौन से परिवार ना कौन हाटर लुगापटा भी मिलूँ हाटर जाल मिलूँ माछ मिलूँ तार हाट उपर टोटाल नो आइडिया तार हो छोट पिलाटार से हूँ इनफॉर्माल बुझी नेक्स्ट देख आ गोटे कौन जो दुकान जाऊँ धर जाऊ मुझे कौन हॉस्पिटल जाऊँ हॉस्पिटल से गलापर देख जो बही रे जहाँ लिखाई डाक्तर रे नर्स रे कंपाउंडर रे तुमको से सब शिखेबार हेनी सी देखला डॉक्टर को देखला पचारे ये किए डाक्तर से कौन काम कर प्रेस्क्रिप्शन लिखुंट आ रोगी को परीक्षा कर आखि देखुं कह प्रेसर मापुंट सी निजे जाणी नौ से तुमको घुसेवाई पड़ोनी कि तुमको कहवाक पड़े पिला तुमको पचारिके पाठ आदाय कर नेक्स्ट हूँ नर्स को देखला से नर्स कौन ना सेवा कर इंजेक्शन दौरान क्या मेडिसिन आनी कहते जाना आउ डाक्तरखाना किए किए रही डाक्तरखाना ऑक्सीजन सिलिंडर अच्छी तापर हूँ आमर सलाइन लगुच सी निजे निजे जानले स्टेथ रही सब निजे निजे जानी पकेबे तापर यहाँ हूँ इनफॉर्माल भीतर जाऊँ यहाँ केड़े मिले बहुत कथा फैमिली भी पिला माने शिखती न्यूज़ पेपर भी शिखती हाट बजार ये एड कर दियो हाटरू बजारू पिकनिक स्पॉट जो जाऊँगी जो कहते जो बुलेकी देखाओ चिड़ियाखाना बुलेकी देखाओ कहीं कहुए तेल पिला जीव निजे देखला बाघ से पचारा ये किए बाघ तार जिते मन रे जिते अभिज्ञता ग्रहण कर बाघर दुईट आखि थाए अमकी थाए समकी थाए जिते आम पढ़ेले यहाँ बाघ यहाँ देख चित्र देख यहाँ बाघ यहाँ तार निश्च अच्छी तार आखि अच्छी कान अच्छे जी तार अभिज्ञता से ग्रहण न कर ताकू जदि थोड़े आम चिड़ियाखाना बुलेकी देखेदेले नंदनकानन जू जहाँ भी कहतु ताकू जदि आम देखेदेले सी ताकू आ कहते पड़ोनी सी घर आसिकी मु बाघ देखिली तार निश थिला तार दुईट आखि तार दुईट कान ता देहर एमती सब दाग दाग पड़ता कला कलर थिला बुझेगा सेटा हूँ इनफॉर्माल तापर न्यूज़ पेपर भी तो बहुत ज्ञान मिल पार्ची क्वेश्चन आंसर भी एबे बहुत दौर न्यूज़ पेपर रे जीके क्वेश्चन बहुत आसला इनफॉर्माल नेक्स्ट देख नॉन फॉर्माल कौन नॉन फॉर्माल हूँ बहुत पिला रही जे मैंने कौन पढ़ाई चाहूँगी किंतु 10 ରୁ 4 तो जॉब भितर रहिले कि फाइनेंशियल प्रॉब्लम निहाती आमको किसी इनकम करने पड़ो तेणु आम करपारन से मैंने पाठ पढ़ार विरत हो जाने अधिकार अधिका जानवाई चाहते विरत हो जाते कि बर्तमान से प्रॉब्लम ना आमर हो दूर शिक्षा हो इंदिरा गांधी ओपन यूनिवर्सिटी आला पत्र विनिमय शिक्षा या मध्यम कौन जे मानकर पाठ पढ़ाई बहुत आग्रह थिला ना ये अधिकार अधिक ज्ञान से मैंने घर रोचंती किंतु आउ गोटे बहुत बड़ फैसिलिटी आमर हो इंटरनेट जेकोसी विषय जेकोसी सोर्स तुम मार जे मस्ट बर्तमान से भाया परिस्थिति ना जे पढ़ा को जे चाहूले भी पढ़ी पारनी उपकरण ना से सब असुविधा किसी ना बुझी नेक्स्ट शिक्षण परिपक्वता उपर निर्भरशील देख जिते कहती जिते परिपक्वता न आसीना से शिक्षण हो पार ना धरा जाऊ 5 वर्षर पिला को आम 10म श्रेणी गोटे गणित दबा से केवे ना कारण तार मस्तिष्क परिपक्वता बा तार कौन मानसिक परिपक्वता आसी ना बुझेगा तेणु शिक्षण से ही मापरे हवा दरकार तापाई सुविधाजनक हम जदि ता परिपक्वता उपर निर्भरशील हो शिक्षणटा सब परिपक्वता उपर तार कौन धर जाऊ आम गोटे 3 वर्षर छुआ नवा ताको 1 2 शिखेबा 1 2 3 ये ठीक डाक ठीक कर लिख तार
ସରି 3 ବର୍ଷ ନାହିଁ 5 ବର୍ଷ ସେ ପସିबଲ୍ ହେବ, କିନ୍ତୁ ତାକୁ ସେଇ ଟାଇମ୍ରେ ଆମେ ପ୍ଲସ୍ ମାଇନସ୍ ଶିଖେଇବା ଏକାଥରେ, ବୁଝିହେଲା। ତାର ପରିପକ୍ୱତା ଆସିନି, ତେଣୁ ସେ ଶିକ୍ଷଣ ତାର ହେଇପାରିବ ନାହିଁ, ବୁଝିହେଲା। ନେକ୍ସଟ ଦେଖ, ଶିକ୍ଷଣ ପରିବର୍ତ୍ତନଶୀଳ। ଦେଖ, ଶିକ୍ଷଣ ସବୁବେଳେ କ'ଣ ହୁଏ, ପରିବର୍ତ୍ତନଶୀଳ। ମାନେ ଗୋଟିଏ, ଯେମିତି ମୁଁ ଟ୍ରାନ୍ସଫରେବୁଲରେ କହିଲି, ଗୋଟେ ପ୍ରକାର ଶିକ୍ଷଣ ସିଏ ପରିବର୍ତ୍ତନ ହେଲା। ଯେମିତି ମୁଁ ସାଇକେଲ ଚଲା ଶିଖାଇଥିଲି, ବାଇକ୍ ଚଲେଇ, ତାକୁ ଛାଡ଼ିକି ବି ଶିକ୍ଷଣ ପରିବର୍ତ୍ତନଶୀଳ। କ'ଣ, ଧରାଯାଉ ମୁଁ ଗୋଟେ କଥା ଶିଖିଛି, ମୁଁ ଗୋଟେ ଅଭିଜ୍ଞତା ମୋ ପାଖରେ ଅଛି, କିନ୍ତୁ ପରିସ୍ଥିତି ଆଉ ଗୋଟେ ଆସିଲା। ମୁଁ ଶିଖିଛି ରାସ୍ତାର ବାମ ପଟେ ଯିମି, ବୁଝିହେଲା। ମୁଁ ମୋର ବାଇକ୍ ଧରି ଯାଉଛି, ଏପଟେ ବାମ ପଟେ ଯାଉଛି, କିନ୍ତୁ ରାସ୍ତାର ଡାହାଣ ପଟେ କ'ଣ ହେଇଛି, ଗୋଟେ ଆକ୍ସିଡେଣ୍ଟ ହେଇଛି, ବୁଝିହେଲା। ସେ ଡାହାଣ ପଟେ ହେଇଛି, ତେଣୁ ମୁଁ ବାମ ପଟେ ଯିବି, ଡାହାଣ ପଟକୁ ଯିବି ନାହିଁ। ତେଣୁ ସେ ଆକ୍ସିଡେଣ୍ଟଟା ଦେଖିକି ପଳେଇଯିବି କି ଆଉ? ତେଣୁ ସେଇଠି ଶିକ୍ଷଣ ପରିବର୍ତ୍ତନଶୀଳ। କ'ଣ, ତାକୁ ମୁଁ ଯିବି, ତାକୁ ଯାହା ଫାଷ୍ଟ ଏଡ୍ ଦରକାର ହେଉଥିବ ଦେବି, କି ପାଣି ଦେବି, କି ତା'ର ଯେଉଁ କ୍ଷତ ସ୍ଥାନକୁ ବାନ୍ଧିଦେବି। ଏଇଟା ହେଉଛି ପରିବର୍ତ୍ତନଶୀଳ, ବୁଝିହେଲା। ଏଇ ଜ୍ଞାନ ବି ମୋ ପାଖରେ ଥିଲା ଯେ ଗୋଟେ ଲୋକକୁ ସାହାଯ୍ୟ କରିବି, ଥିଲା। ଏଇ ଜ୍ଞାନ ବି ଥିଲା, ରାସ୍ତାର ବାମ ପଟେ ଯିବି, ଆଉ ଏତିକି ଟାଇମ୍ ଭିତରେ ମୋତେ ପହଞ୍ଚିବାର ଅଛି। କିନ୍ତୁ ସେତେବେଳେ ଶିକ୍ଷଣ ପରିବର୍ତ୍ତନଶୀଳ। କ'ଣ, ଯେତେବେଳେ ମୁଁ ଦେଖିଲି ହଠାତ୍ ଗୋଟେ ପରିସ୍ଥିତି ଆସିଲା ବା ଗୋଟେ ସେଇଭଳିଆ ସମୟ ଆସିଲା, ମୋତେ ସେଠିକୁ ଯାଇତେ ହେବ, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କଲି ନିଜକୁ, ଆଉ ସେଠି ତାକୁ ଯାଇକି ସାହାଯ୍ୟ କଲି। ଏଇଟା ହେଉଛି ଶିକ୍ଷଣ ପରିବର୍ତ୍ତନଶୀଳ। ନେକ୍ସଟ ଦେଖ, ଶିକ୍ଷଣ ସକ୍ରିୟ। ଏଇଟା ତ ସମସ୍ତେ ଜାଣିଛୁ, ଶିକ୍ଷଣ ସକ୍ରିୟ। ଯଦି ସକ୍ରିୟ ନାହିଁ, ନିଷ୍କ୍ରିୟ, ଶିକ୍ଷଣ ନିଷ୍କ୍ରିୟ ହେଇଯାଇଛି, କିଛି ଲାଭ ନାହିଁ। ପୋଥିଗତ ବିଦ୍ୟା ପରହସ୍ତ ଧନ ଭଳିଆ କାମ। ପୋଥିରେ ଯେମିତି ବିଦ୍ୟା ରହିଛି, ଆମ ପାଖରେ ବହୁତ ବହି ରହିଛି, ବିଦ୍ୟା ବହୁତ ରହିଛି, କିନ୍ତୁ କିଛି କାମ ନାହିଁ। କିନ୍ତୁ ଅନ୍ୟ ପାଖରେ ବହୁତ ପଇସା ଅଛି, କିନ୍ତୁ ମୋର କିଛି ଉପଯୋଗିତା ହେଉନି, ମୋର ପଇସା ନାହିଁ, ତେଣୁ ମୋ ପାଇଁ କିଏ ଦେବ, ଉପଯୋଗ ହେଉନି। ସେଭଳିଆ ଶିକ୍ଷଣ ଯଦି ନିଷ୍କ୍ରିୟ ହେଇଯିବ, ପୋଥିଗତ ବିଦ୍ୟା ପରହସ୍ତ ଧନ ହେଇଯିବ। ଶିକ୍ଷଣ ସକ୍ରିୟ, ଯାହାଫଳରେ କ'ଣ, ଆମେ ଯେଉଁ ଅଭିଜ୍ଞତା ବା ଯେଉଁ ଶିକ୍ଷଣ ପାଇଛେ, ଆମ ବ୍ୟବହାରରେ ଆମେ ପ୍ରଦର୍ଶନ କରୁଛେ। ଶିକ୍ଷଣ ସବୁବେଳେ ଆକ୍ଟିଭ୍, ସକ୍ରିୟ। ଧରାଯାଉ ଆମ ପାଖରେ ଗୋଟେ ଅଭିଜ୍ଞତା ଅଛି, ଧରାଯାଉ ସେ ଛୋଟ ପିଲା କଥା ନିଆଯାଉ, ଯେ ସେ ଆଲୋକ ଦେଖିଲେ ବା ଉଜ୍ଜ୍ୱଳ ଆଲୋକକୁ ଦେଖିଲେ ହାତ ମାରିବ ନାହିଁ, ତା ପାଖରେ ସେ ଅଭିଜ୍ଞତା ଅଛି, କିନ୍ତୁ ସେ ସେଇଟାକୁ ଧରୁଛି। ଶିକ୍ଷଣ ନିଷ୍କ୍ରିୟ ହେଇଗଲା, ସେଇଠି ନିଷ୍କ୍ରିୟ ହେଲା, ସେ ଅସୁବିଧାରେ ପଡ଼ିଲା। କିନ୍ତୁ ଶିକ୍ଷଣ ଯଦି ସକ୍ରିୟ ହେଇଥାନ୍ତା, ସେ ଉଜ୍ଜ୍ୱଳ ଆଲୋକକୁ ଆଉ ଧରିବ ନାହିଁ, ହେଲା। ତେଣୁ ଶିକ୍ଷଣ ସବୁବେଳେ ସକ୍ରିୟ, ଯିଏ ଯେଉଁଟା ଶିଖିଲା ସେ ତାକୁ କାମରେ ଲଗେଇଲା, ବୁଝିହେଲା। ଦେଖ, ଶିକ୍ଷଣ ଉଦ୍ଦେଶ୍ୟମୂଳକ। ଉଦ୍ଦେଶ୍ୟମୂଳକ କ'ଣ, ପର୍ପଜଫୁଲ୍। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟମୂଳକ ଆଉ ପ୍ରୋଗ୍ରେସିଭ୍ ଉଦ୍ଦେଶ୍ୟ, ମାନେ ଭଲ କରିବାର ଉଦ୍ଦେଶ୍ୟ ହେଉଛି ଶିକ୍ଷଣ। କେବେ ହେଲେ ଅନ୍ୟର ଖରାପ କରିବାର ଉଦ୍ଦେଶ୍ୟଟାକୁ ଶିକ୍ଷଣ କୁହାଯିବ ନାହିଁ। ଧରାଯାଉ ମନେକର ମୋର ଉଦ୍ଦେଶ୍ୟ କ'ଣ, ମୋର ଗୋଟେ ଜବ୍ ଦରକାର, ବୁଝିହେଲା। ଏ ଦୁଇଟାକୁ କହିଦେଉଛି ଏକାଥରେ। ଦେଖ, ଶିକ୍ଷଣ ସକ୍ରିୟ ଆଉ ଉଦ୍ଦେଶ୍ୟମୂଳକ। ମୁଁ ଗୋଟେ ଜବ୍ ଚାହୁଁଛି, ବୁଝିହେଲା, ତେଣୁ ମୁଁ ସବୁବେଳେ ଆକ୍ଟିଭ୍ ରହିବି ବା ସକ୍ରିୟ ରହିବି। କ'ଣ ପାଇଁ, ପଢ଼ା ପାଇଁ ବା ପ୍ରାକ୍ଟିସ୍ ପାଇଁ। ପ୍ରାକ୍ଟିସ୍ ବୋଲି ଲେଖିଦିଅ, ପ୍ରାକ୍ଟିସ୍, ତେଣୁ ସକ୍ରିୟ ରହିଲା, ଶିକ୍ଷଣ ଚାଲିଲା କଣ୍ଟିନ୍ୟୁ। ଉଦ୍ଦେଶ୍ୟ କ'ଣ ରହିଲା, ଉଦ୍ଦେଶ୍ୟ ରହିଲା ଜବ୍। ଆକ୍ଟିଭ୍ ରହିଲି ମାନେ ଏଇ ଯେଉଁ ପଢ଼ା, ସବୁବେଳେ ପଢ଼ା ଚାଲିଲା କିମ୍ବା ମୁଁ ପଢ଼େଇଲି, ଏଇଟା ହେଉଛି ମୋର ସକ୍ରିୟ ରହିଲି। ଉଦ୍ଦେଶ୍ୟ ରହିଲା ଜବ୍, ବୁଝିହେଲା। ଶିକ୍ଷଣ ଦକ୍ଷତା ଓ ସୃଜନ ଶକ୍ତିର ଅଭିବୃଦ୍ଧି। ଦେଖ, ପ୍ରତ୍ୟେକ ମଣିଷ ପାଖରେ କିଛି କିଛି ଦକ୍ଷତା ରହିଛି, ସେ କିଛି କରିପାରିବ। ଏମିତି ଗୋଟେ ମଣିଷ ନାହିଁ ଯେଉଁଠି ସେ ଶୂନ, ଯେ କିଛି ସେ କରିପାରିବନି। କିଛି ଦକ୍ଷତା ରହିଛି। ଆଉ ସୃଜନ ଶକ୍ତି, କିଛି ମଣିଷ ଯାହାର ଧର ନାଚିବାର ଗୋଟେ କଳା ରହିଛି, ନହେଲେ କାହାର ଗୀତ ଭଲ ସେ ଗାଇପାରୁଥିବ, ନହେଲେ କିଏ ଲେଖାଲେଖି କିଛି କରିପାରୁଥିବ, ନହେଲେ କାହାର ଗଣିତିକ ଆଇଡ଼ିଆ ଭଲ ଥିବ, ବୁଝିହେଲା। ତେଣୁ ଶିକ୍ଷଣ ଗୋଟେ ଏମିତି ଜିନିଷ, କ'ଣ, ସୃଜନ ଶକ୍ତିର ବିକାଶ କରେ। ଧରାଯାଉ ମୁଁ 5% ଲେଖିପାରୁଛି, ଯେତେବେଳେ ଶିକ୍ଷଣଟା ଅଧିକରୁ ଅଧିକ ହେଇ ଚାଲିବ, ମୋ ସୃଜନଶୀଳତା ଦକ୍ଷତା ମଧ୍ୟ ବଢ଼ି ବଢ଼ି ଚାଲିବ। ଯିଏ 5 ପେଜ୍ ଲେଖିପାରୁଛି, ସେଇଠି ସିଏ 10 ପେଜ୍ ଲେଖିବ। ଯଦି ଶିକ୍ଷଣ ହେବ ନାହିଁ, ମୁଁ 5 ପେଜ୍ ଲେଖିଦେଲେ ମୋର ଯଥେଷ୍ଟ, ମୋର ଆଉ କିଛି କରିବା ଦରକାର ନାହିଁ, ତାକୁ ମୁଁ ମେନଲି ସିଟି କରିଛି, ମୁଁ ସିଟି କରିବା ସରିଲା, ମୋର ଆଉ କିଛି ପଢ଼ିବା ଦରକାର ନାହିଁ, ତାହେଲେ ସେଇଠି ଶିକ୍ଷଣ କ'ଣ ହେଇଯିବ,
ଅଭିଜ୍ଞତାରୁ କିଛି ଶିଖି ପାରିଥାଉ ବୟସ ବୃଦ୍ଧି ସହିତ, କିନ୍ତୁ ଏହି ଦିଗରେ ଯେଉଁ ଦିଗରେ ଶିକ୍ଷଣଟା ଯାଉଥିଲା, ଶିକ୍ଷଣ ତ ଆମେ ଗୋଟେ ଦିଗରେ, ଶିକ୍ଷଣର ବିଭିନ୍ନ ଦିଗ ଅଛି, ତାହେଲେ ଗୋଟେ ଦିଗରେ ଯେଉଁ ଯାଉଛି ସେଇଟା ନୁହେଁ। ଆମେ ଅଭିଜ୍ଞତା ତ ପାଉଛୁ, ବୟସ ବଢ଼ୁଛି, ଅଭିଜ୍ଞତା ହେଉଛି, ଆଉ ଶିଖିବା କ'ଣ ଦରକାର, ବୁଝିହେଲା। ତେଣୁ ଶିକ୍ଷଣ ଯେତେ ବଢ଼ିବ ସୃଜନ ଶକ୍ତିର ମଧ୍ୟ ସେତେ ଅଭିବୃଦ୍ଧି ହେବ। ଧରାଯାଉ ମୁଁ କବିତା ଲେଖାଲେଖି ଟିକେ କରେ, ତ ମୁଁ ଗୋଟେ ଲେଖିଥିଲି, ଟିଚର୍ ତାକୁ ସଂଶୋଧନ କରିଦେଲେ, ସେ ଟିକେ ବେଟର୍ କରିଦେଲେ, ତା ନେକ୍ସଟ ତାପରେ ଯେଉଁଟା ମୁଁ ଲେଖିଲି ସେଇଟା ତା ଅପେକ୍ଷା ବେଟର୍ ହେଲା, ବୁଝିହେଉଛି। ଦେଖ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ଲାଇଫ୍ ଲଙ୍ଗ୍, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ପଢ଼ା ହେଇଥିଲା, ଲାଇଫ୍ ଲଙ୍ଗ୍ ସେଇଆ ମୁଁ କହିଥିଲି। ହୋମ୍ ଟୁ ଟମ୍ ବା ଜନ୍ମରୁ ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷଣ ଚାଲିବ, କୌଣସି ପରିସ୍ଥିତିରେ ସେ ବନ୍ଦ ହେବନି। ହୁଏତ ଆମ ଅଭିଜ୍ଞତାରୁ କିଛି ଶିଖିପାରିବା, କିନ୍ତୁ ଆମ ସମାଜରୁ କିଛି ଶିଖିପାରିବା। ଆମେ ବୁଲତେ ଗଲେ, ଧର ଆମେ ବାହାରକୁ ଟିକେ ଗଲେ, ଆମେରିକା ଗଲେ, ସେଠୁ କିଛି ଭାଷାଗତ ଜ୍ଞାନ ହେଲେ ବୃଦ୍ଧି ପାଇବ, ଇଂରାଜୀ ବିଷୟରେ ଆମେ ଜାଣିଲେ। ସେହିଭଳିଆ ଶିକ୍ଷଣ ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଚାଲି ରହିବ। ଯେକୌଣସି ମୁହୂର୍ତ୍ତରେ, ହାଟ ହେଉ, ବଜାର ହେଉ, ଲୋକମାନଙ୍କ କଣ୍ଟାକ୍ଟରେ ବା ଅଧିକା ମିଶିବା କାରଣରୁ ହେଉ, କି ଆମେ ବୁଲିବାକୁ ଗଲେ, ଶିକ୍ଷଣ ଚାଲି ରହିବ। ଶିକ୍ଷଣ ହେଉଛି ବିକାଶ। ଦେଖ, ବିକାଶ କ'ଣ କହିଥିଲି ରେ ମୁଁ, କାର୍ଯ୍ୟକ୍ଷମ ଅବସ୍ଥା, ଶିକ୍ଷଣ ପରେ କହିଲି ଆଚରଣର ପରିବର୍ତ୍ତନ, ତାହେଲେ ଦୁଇଟା ଏକା କଥା ଆସିଲା ନା ନାହିଁ। ଯଦି ଆମର ବୃଦ୍ଧି ହେଇଛି, ଆମ ବୟସ ବଢ଼ିଛି, ଓଜନ ବଢ଼ିଛି, ଉଚ୍ଚତା ବଢ଼ିଛି, କିନ୍ତୁ ଆମ ହାତକୁ ଆମେ ରଖିଛେ ଧୀରେ, କିଛି କରିବାନି, ଯାହା ହଉ ପଛେ କିଛି କରିବାନି, ତାହେଲେ ଆମର ବିକାଶ ହେଇନାହିଁ। ଯେତେବେଳେ ଆମେ ସେଇ ବିକାଶକୁ ଆମ ହାତରେ ଲେଖାଲେଖି କଲେ, କି ଖେଳିଲେ, କି ରୋଷେଇ କଲେ, ସେଟା ଆମର ବିକାଶ ହେଲା, ବୁଝିହେଉଛି। ତେଣୁ ଶିକ୍ଷଣ ହେଉଛି ଗୋଟେ ବିକାଶ। କାର୍ଯ୍ୟକୁ କ'ଣ କରେ, ଆମ କାର୍ଯ୍ୟକୁ ଆଉ ଟିକେ ମଡ଼ିଫାଇ କରି ଆଉ ଟିକେ ଭଲ କରିବ କିଏ, ଶିକ୍ଷଣ। ଆମେ ଜାଣିଛେ ଓ ଆ ମୁଁ ଲେଖିଦେବି, ଓ ଆ ଲେଖିଦେବି, କିନ୍ତୁ ତାକୁ ସୁନ୍ଦର କିଏ କରିବ, ଶିକ୍ଷଣ ବା ତାଲିମ। ଯଦି ଆମେ ଶିକ୍ଷଣ ବା ପାଇବା ବା ତାଲିମ ହେବ ବା ପ୍ରାକ୍ଟିସ୍ ହେବ, ତାହେଲେ ସେ କ'ଣ ଆଉ ଟିକେ ସୁନ୍ଦର ହୋଇପାରିବ। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ଏକ କ'ଣ, ବହୁମୁଖୀ ପ୍ରକ୍ରିୟା। ଏଇଟା ଦେଖ, ବହୁମୁଖୀ ପ୍ରକ୍ରିୟା କ'ଣ, ଧର ଶିକ୍ଷଣ ଦ୍ୱାରା ଆମେ କ'ଣ ଯେ ଖାଲି ଜ୍ଞାନ ପାଇଲେ ତାହା ନୁହେଁ। ଶିକ୍ଷଣ ଦ୍ୱାରା କ'ଣ ହେଉଛି, ଆମ ମନୋବୃତ୍ତି, ମୂଲ୍ୟବୋଧ, ଆବେଗ, ଆଗ୍ରହ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ, ସମସ୍ୟା ସମାଧାନ, ବହୁତ କାର୍ଯ୍ୟ ଆମେ ଶିକ୍ଷଣ ଦ୍ୱାରା ହିଁ କରିପାରୁଛୁ। ବା ବିକାଶ ଆମେ କେତେବେଳେ କରୁଛୁ, ଯେତେବେଳେ ଶିକ୍ଷଣ ଆମର ସଠିକ୍ ଭାବରେ ହେଉଛି, ବୁଝିହେଲା। ଆଉ ଥରେ କହିଦେଉଛି, ଦେଖ, ଶିକ୍ଷଣ ବହୁମୁଖୀ ପ୍ରକ୍ରିୟା। କେତେଗୁଡ଼ା ପ୍ରକ୍ରିୟା ସେ ନିଜ ଭିତରେ ଅନ୍ତର୍ଗତ କରୁଛି। ଜ୍ଞାନ, ଫାଷ୍ଟ ହେଉଛି ଜ୍ଞାନ ବା ନଲେଜ୍ ପାଉଛୁ ଆମେ ଶିକ୍ଷଣ ଦ୍ୱାରା, ବୁଝିହେଲା। ଦ୍ୱିତୀୟ କ'ଣ, ଆଟିଚ୍ୟୁଡ଼୍ ବା ମନୋବୃତ୍ତି, ପଢ଼ାଇଥିଲି ମୁଁ ମନୋବୃତ୍ତି। ମୂଲ୍ୟବୋଧ, ଭ୍ୟାଲୁଏବଲ୍, ଆମ ଜୀବନର ମୂଲ୍ୟବୋଧକୁ ବୁଝିବାରେ ଆମକୁ ଶିକ୍ଷଣ ସାହାଯ୍ୟ କରୁଛି। ଆଗ୍ରହ କ'ଣ, ଇଣ୍ଟରେଷ୍ଟ, ଆବେଗ, ଇମୋସନ୍, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ, ସମସ୍ୟାର ସମାଧାନ, ଏତିକିକୁ କିଏ, ଶିକ୍ଷଣ ନିଜ ଭିତରେ ଅନ୍ତର୍ଭୁକ୍ତ କରୁଛି। ଆଉ ଥରେ କହିଦେବି କି, ମୂଲ୍ୟବୃଦ୍ଧି, ମନୋବୃତ୍ତି, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ ବା ପ୍ରଣାଳୀ, ସମସ୍ୟାର ସମାଧାନ, ଏତିକି କିଏ କରୁଛୁ, ଶିକ୍ଷଣ। ତେଣୁ ଶିକ୍ଷଣକୁ କ'ଣ କୁହାଯାଉଛି, ଏକ ବହୁମୁଖୀ ପ୍ରକ୍ରିୟା, ବୁଝିହେଲା। ଶିକ୍ଷଣ ପ୍ରତ୍ୟକ୍ଷ ଦୃଷ୍ଟ ନୁହେଁ। ବିକାଶକୁ ଆଖିରେ ଦେଖି ନେଉଛ, ହାତ ଗୋଡ଼ କେତେ କାମ କରିବ, ଦେଖିପାରୁଛ କେବେ, ଦେଖିପାରୁନା। ସେହିଭଳି ଶିକ୍ଷଣକୁ ମଧ୍ୟ ଆମେ ଦେଖିପାରୁନାହୁଁ। କାହାର କେତେ ଜ୍ଞାନ ଅଛି ଆମେ ଦେଖିପାରୁଛୁ, କ'ଣ ପ୍ରତ୍ୟକ୍ଷ ଦ୍ରଷ୍ଟା ନୁହେଁ, କିନ୍ତୁ ଆମେ ଜାଣିପାରୁଛୁ କ'ଣ, IQ ଟେଷ୍ଟ ବା ଇଣ୍ଟେଲିଜେନ୍ସ ଟେଷ୍ଟ କଲେ ଜାଣିନେଉଛୁ। କେ ଛୁଆର ହେଉଛି 150, କାହାର 70, ୟାର ଲୋ, ୟାର ହାଇ, ଏ ଏକ୍ସେପସନାଲ୍ ଚାଇଲ୍ଡ, ଏ ହେଉଛି କ'ଣ, ଲୋ ଷ୍ଟାଣ୍ଡାର୍ଡ଼ ଚାଇଲ୍ଡ, ଧର 90 କ'ଣ ଅଛି, ଏ ମିଡ଼ିୟମ୍ ଚାଇଲ୍ଡ, ଆମେ ଭାଗ କରୁଛୁ। ଶିକ୍ଷଣକୁ କ'ଣ ଆମେ ଗୋଟେ IQ ଟେଷ୍ଟ ମାଧ୍ୟମରେ ଜାଣିପାରୁଛୁ, କିନ୍ତୁ ତା ମାନେ ନୁହେଁ ଯେ ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ। ଶିକ୍ଷଣକୁ ବା ବିକାଶକୁ ଆମେ ଦେଖିପାରିବାନି, କେବଳ ବୃଦ୍ଧିକୁ ଆମେ କ'ଣ କହିଥିଲି, ଜାଣିପାରିବା, ଅନୁଭବ କରିପାରିବା, ଦେଖିପାରିବା। କାରଣ ଗୋଟେ ପିଲାଟା ଜନ୍ମ ସମୟରେ ଯାହା ଥିବ, କ୍ରମଶଃ ବଡ଼ ହେଉଛି, ତା'ର ଓଜନ ବଢ଼ୁଛି, ଉଚ୍ଚତା ବଢ଼ୁଛି, ତାକୁ ମାପି ହେଉଛି, ବୃଦ୍ଧି କ୍ଷେତ୍ରରେ ହେବ, କିନ୍ତୁ ବିକାଶ କ୍ଷେତ୍ରରେ ହେବ ନାହିଁ, ଶିକ୍ଷଣ କ୍ଷେତ୍ର ମଧ୍ୟ ହେବ ନାହିଁ।
ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ବ୍ୟକ୍ତିଗତ ପ୍ରକ୍ରିୟା। ଏଇଟା ତ ମୁଁ ପଢ଼ାଇଛି, ନିଜ ଅଭିଜ୍ଞତା ଉପରେ ଡିପେଣ୍ଡ କରେ ଶିକ୍ଷଣ। ଯେତେବେଳେ ବୃଦ୍ଧି ପଢ଼େଇଲି, ମୁଁ କହିଲି ବୟସର ଯେଉଁ ପର୍ଯ୍ୟାୟ ସବୁ ରହିଛି, ବଢ଼ିବା ସହିତ ଆମର କିଛି ନା କିଛି ଅଭିଜ୍ଞତା ସବୁ ମିଳୁଛି। ତେଣୁ ନିଜର ଯେତେ ଅଭିଜ୍ଞତା ବଢ଼ିବ, ଯେମିତି ଛୋଟ ପିଲା ଗୋଟେ ମୁଁ କହିଗଲି ନନ୍ଦନକାନନକୁ ନେଇଯାଉ, ସେ ବାଘ, ଭାଲୁ, ହାତୀ ସବୁ ଦେଖି ସାରିଲା ପରେ ତାର ଯେଉଁ ଅଭିଜ୍ଞତା ମିଳିବ, ତାକୁ ବହିରେ ଆଉ ପଢ଼େଇବା କିଛି ଦରକାର ନାହିଁ। ତାକୁ କହିଦେବ ବାଘ ବିଷୟରେ ଲେଖ, ସେ ନିଜେ ଲେଖିବ ବାଘ ବିଷୟରେ। ତାର 4ଟା ଗୋଡ଼ ଅଛି, 2ଟା ଆଖି ଅଛି, ସେ ମାଂସ ଖାଉଥିଲା, ସେ ନିଜେ ଲେଖିବ। ତେଣୁ ଶିକ୍ଷଣ ଯେତେ ସ୍ୱ ଅଭିଜ୍ଞତା ଭିତ୍ତିକ ହେବ, ସେତେ ସକ୍ରିୟ ମଧ୍ୟ ହୋଇପାରିବ। ବୁଝିହେଲା? ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ଶିକ୍ଷଣର ପରିଚାଳନା ବା ସଂକ୍ରମଣ ମୂଲ୍ୟ ଥାଏ। ଗୋଟିଏ ଶିକ୍ଷଣ ଅନ୍ୟ ଏକ ଶିକ୍ଷଣକୁ ସାହାଯ୍ୟ କରେ। ଏଇଟା ତ ରିପିଟ୍ ହେଇଯାଇଛି, ଅଲଗା ଅଲଗା ୱାର୍ଡ଼ ଦେଇକି ଲେଖା ହେଉଛି ନା ଓଡ଼ିଆରେ, ସେଥିପାଇଁ ଟିକେ ଅସୁବିଧା ହେଉଛି। ରିପିଟ୍ ହେଇଯାଇଛି, ଏଇଟା କହିଦେଇଥିଲେ ମୁଁ। ସଂକ୍ରମଣାତ୍ମକ ମୂଲ୍ୟ ବା ଟ୍ରାନ୍ସଫର୍ ଭ୍ୟାଲୁ ଥାଏ କ'ଣ, ଏଟାକୁ 3 ଭାଗରେ ବିଭକ୍ତ କରାଗଲା। ଟ୍ରାନ୍ସଫର୍ ଭ୍ୟାଲୁକୁ ଗୋଟେ ହେଉଛି ପଜିଟିଭ୍, ଗୋଟେ ନେଗେଟିଭ୍, ଗୋଟେ ହେଉଛି ଜିରୋ। ପଜିଟିଭ୍ ହେଉଛି ଯେତେବେଳେ ସାଇକେଲରୁ ମୁଁ ବାଇକ୍ ଚଲେଇଲି, ନେଗେଟିଭ୍ ହେଉଛି ଯେତେବେଳେ ମୁଁ ଇଣ୍ଡିଆରେ ବାଇକ୍ ଚଲେଇଲି କିନ୍ତୁ ଆମେରିକାରେ ବାଇକ୍ ଚଲେଇଲି। ଏ କ'ଣ କରିଥିଲା, ଏଇ ସାଇକେଲ ଚଲେଇବା ବାଇକ୍ ଚଲେଇବାକୁ ସାହାଯ୍ୟ କରିଥିଲା। କିନ୍ତୁ ଏଇ ବାଇକ୍ ଚଲେଇବାଟା ଯେତେବେଳେ ଇଣ୍ଡିଆରେ ବାଇକ୍ ଚଲାଉଥିଲି, ଯେତେବେଳେ ଆମେରିକାରେ ଯାଇ ବାଇକ୍ ଚଲେଇଲି, ଆକୁ କ'ଣ କଲା, ବିରୋଧ କଲା ବା ମୋତେ କନଫ୍ୟୁଜ୍ କଲା। ସେଟା ହେଉଛି ନେଗେଟିଭ୍। ଜିରୋ କ'ଣ, ଯଦି ଜଣେ ଭଲ ପଢ଼େଇ ପାରୁଛି, ସେ ଭଲ ରୋଷେଇ କରିପାରିବ। ଏଇଟା ଭାବିବା ଭୁଲ। ଏଇଟା ହେଉଛି ଜିରୋ ଟ୍ରାନ୍ସଫର୍ ଲର୍ଣ୍ଣିଂ। ଓକେ, ଥ୍ୟାଙ୍କ ୟୁ। ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।